ସ୍ତ୍ରୀ ଲୋକ ପୁରୁଷ ଲୋକ ଭିତରେ ଫରକ କଣ? ନା ନା, ପୁରୁଷ ଲୋକ କଥା ନାହିଁ ଯେ, ମେନ୍ କଥା ହେଲା ସିଏ। ମାମାଲି, ତୁ ଏତେ କ'ଣ ଡେଙ୍ଗା ଦେଖାଯାଉଛୁ ରେ? ମୋଠୁ କ'ଣ ଡେଙ୍ଗା ହେଇଗଲୁ? ଓହୋ, କେତେ କଷ୍ଟରେ ମୁଁ ଉଠେଇକି ଆଣିକି ତୁ ଉଠେଇକି ଆଣି। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଖାଲି ପେଟରେ କ'ଣ ପିଇ ଜାଣିଛନ୍ତି? ଖିସମିସ୍ ପାଣି। ତାପରେ ଖିସମିସ୍କୁ ଖାଇବି ଆଉ ଆଉ ସବୁ ଡ୍ରାଏ ଫ୍ରୁଟ୍ସ ବତୁରେଇକି ରଖିଥାଏ ରାତିରୁ, ସେଗୁଡ଼ାକ ଖାଇବି। ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ସେଇ ଦିନ ଆସିଯାଇଛି। କୋଉ ଦିନ? ସଣ୍ଡେ, ମୋ ହଜବେଣ୍ଡଙ୍କର ଛୁଟି। ମାନେ ସଣ୍ଡେ ହେଲା ମାନେ ସିଏ ଆଉ ମତେ ରଖେଇ ଥୁଆଇ କରିଦେବନି। ସକାଳ ହେଲା ମାନେ ଚାଲ ଟିକେ ବାହାରେ ବୁଲି ଆସ। ନାଇଁ, ଗୋଟେ ଆଉ ଗୋଟେ କଥା ବି, 6 ଦିନ ସବୁବେଳେ ଘର ଭିତରେ ରହୁଛି, ଗୋଟେ ଦିନ ତା ପାଇଁ ବୁଲାବୁଲି କରୁ। ବାହାର ଜିନିଷ ନହେଲେ ଖାଏନି ଆଉ। ମାନେ ସପ୍ତାହ 6 ଦିନ ବାହାର ଜିନିଷ। ହଁ, ଗୋଟାଏ ଦିନ ତ ଖାଉଛୁ ନା। ତାର ବାହାର ଜିନିଷ ମାନେ କଣ, ଏଇ ଦହିବରା ଟିକେ ଖାଇବ, ତାପରେ ଆସିବ, ଏଇଆ ତ। ଆଉ ଆଉ ସନ୍ଧ୍ୟା ହେଲେ ଟିକେ କହିବ ଟିକେ ମୋମୋ ଟିକେ, ନହେଲେ ପାମ୍ପୁଡ଼ି ଚାଟ୍ ଟିକେ, ଏଇ ସବୁ ଆଉ। ସକାଳୁ ଅଲରେଡି ମୁଁ ଖାଇସାରିଛି, ଖିସମିସ୍ ପାଣି ପିଇଛି, ଡ୍ରାଏ ଫ୍ରୁଟ୍ସ ଖାଇଛି, କେତେ କାମ ସାରିଲିଣି ମୁଁ। ତାହେଲେ ଓଟ୍ସ କରିଦେ, ଖାଇଦେବା, ଆଉ ବାହାରକୁ ଯିବାନି। ଆ, ଜଲ୍ଦି ଆ। ଚାଲ, ତୁ ମିଶି ପଳେଇ ଆସିଲୁ ବାହାରେ ଖାଇବା ପାଇଁ। ଯୋଉ ଦହିବରା ଖାଇବା କ୍ୟାନସେଲ ହେଲା। ମୁଁ ଖାଇଲି ଇଟିଲି, ବରା ଆଉ ଘୁଗୁନି, ଆଉ ସିଏ ଖାଇଲେ ଦୋସା। ଦୋକାନରେ ବହୁତ ଭିଡ ଥିଲା, ସେଥିପାଇଁ ଏତେ ଭିଡିଓ ବି କରିପାରିଲୁନି। ମାମାଲି ଆଜି ସକାଳୁ ମାନେ ଷ୍ଟ୍ରଙ୍ଗ ବ୍ରେକଫାଷ୍ଟ କରିକି ଆଜି ତାକୁ କାମ ଦିଆହେଇଛି। ବର୍ତ୍ତମାନ ଚିଙ୍ଗୁଡ଼ିଟା ଛଡ଼େଇବ, ତାପରେ ମଟନ କଷାଟା କରିବ। ତମେ ମତେ ହେଲ୍ପ କରିବ। ମୁଁ କିଛି ହେଲ୍ପ କରିପାରିବିନି, ମୋର ଦୁନିଆ କାମ ଏବେ। ସଫାସଫି ହବ, ଗାଡ଼ିଟା ନେବି ଟିକେ ଠିକ କରିବାକୁ। ଚିଙ୍ଗୁଡ଼ି। ସେଟା ମଟନ। ହଁ, ଏଇଟା ମଟନ। ମଟନଟା ମ୍ୟାରିନେଟ୍ କରିଦେ। ହଁ। ଚିଙ୍ଗୁଡ଼ି ଦେଖିଲି, ସାଇଜ ଠିକ ଅଛି ତ? ଦେଖିବି। ଗୋଟାଏ ତ ମିଳିଥାଏ ନୂଆ ଜିନିଷ। ନା, ତୁ ମଟନ ଖାଉନୁ, ମୁଁ ଚିଙ୍ଗୁଡ଼ି ମତେ ଭଲ ଲାଗେନି। କିନ୍ତୁ ସଣ୍ଡେ ଗୋଟେ ଅଛି, ମଟନ ଟିକେ ଖାଇବନି ମଣିଷ? ଏକ ନମ୍ବର ସାଇଜ ଚିଙ୍ଗୁଡ଼ି ପୁରା। ଏ ଶସ୍ତାରେ ମିଳିଲା କିନ୍ତୁ। ହଁ। ଶସ୍ତାରେ ମିଳିଲା ମାନେ 400 ଟଙ୍କା କେଜି। 420 କହିଲା, 400 ଟଙ୍କା ନେଲା। ଆଉ 250 ଆଣିଛୁ ତୋରି ପାଇଁ କେବଳ ଆଉ। ଆମକୁ ମୁଁ 2 ପିସ୍ ଦବୁ। ଦେଖ, ଦବୁ ଆଉ। ଦେଖ, ଚିଙ୍ଗୁଡ଼ିରେ ତମେ କହୁଛ ଡ୍ରେସିଂ, ତାର ଏଇ ଘୁଅଟା ବାହାର କରିବାକୁ ପଡେ। ସେ ତୁ ଖାଲି ବାଛି ଦେ। କାଟିକି ଦେଇ ଦିଅନ୍ତି ନିଶ। ତମେ ଯୋଉ ମାଉସୀ ପାଖରୁ ଆସ ଆଣ। ମାଉସୀ ଆଜି ତାର ଥିଲା ଯେ ସରିଗଲାଣି ସବୁ, ଅଳ୍ପ ଆଉ ସେ ଛୋଟ ଚିଙ୍ଗୁଡ଼ି ଥିଲା, ମୁଁ ସେଇଥିପାଇଁ। ସିଏ ବଢିଆ, ମାନେ ପୁରା କ୍ଲିନ କରି ସିଏ ସେ ଜାଣିଛନ୍ତି। ହାତରେ କରନ୍ତି, ଇଏ କଇଁଚିରେ କାଟିକି ଦେଲା ବା। ସିଏ ଜାଣିଛନ୍ତି ଛଡା। ସ୍ତ୍ରୀ ଲୋକ ପୁରୁଷ ଲୋକ ଭିତରେ ଫରକ କଣ? ନା ନା, ପୁରୁଷ ଲୋକ କଥା ନାହିଁ ଯେ, ମେନ୍ କଥା ହେଲା ସିଏ ମାନେ ଆଉ ନିକିମା କାହିଁ ହବ, ସେ ସେମିତି ଟିକେ ଟିକେ କାଟିକି ଦେଇଦେଇଛି। ଏଇଟା ମାନ, ଝିଅ ପିଲାଙ୍କର ଧୈର୍ଯ୍ୟ ଅଧିକ। ହୁଁ, ପୁଅ ପିଲାଙ୍କର ବି ଆହୁରି ଅଧିକ ଧୈର୍ଯ୍ୟ। ଯଦି ଏତେ ଧୈର୍ଯ୍ୟ ତୋର ଆଜି, ତାହେଲେ ସବୁ କରିବୁ ତୁ ରୋଷେଇ। ମୁଁ ଆଉ ମଟନ କରିବି ନାହିଁ। ତମେ ତୁ କରିବ। ମତେ ନା, କିନ୍ତୁ ତୁ ମୋ ଠାରୁ ଭଲ କରୁ। ବିଶ୍ୱାସ କର, ତୁ ମୋ ଠାରୁ ମଟନ ତରକାରୀଟା ଭଲ କରୁ। କାରଣ ମୁଁ ଆଉ ଏତେ ବିଶ୍ୱାସ କର, ମୁଁ ସେଦିନ ତରକାରୀ ଘରେ କରିଥିଲି ଯୋଉ, ମତେ ଏତେ କାହିଁ ବାଗ ଲାଗିଲାନି। କିନ୍ତୁ ତୁ ସେଦିନ ଯୋଉ କରିଥିଲୁ, ମସ୍ତ ଥିଲା। ମତେ କହ, ମୁଁ ଭଜା ଭାଜି ଚିଙ୍ଗୁଡ଼ି ଭାଜିଦେବି, ହେଲା, କଟାକଟି କରିଦେବି, ପରିବା ସବୁ ଯୋଗାଡ଼ିଆ କାମ କରିଦେବି, ତୁ ତୋର ଇଏ କର। ଆଉ ଏତେ ଟେକ ନେଇ। ନା, ଟେକ ନା, ସତ କଥା ଆଉ। ହଉ ହଉ। ହଉ, ମତେ ଦେ, କଣ କଟାକଟି ବଟାବଟି କରିବା କଥା ମୁଁ କରିଦେବି, ହେଲା, ତୁ ତୋର ମୁଁ ଇଏ କର। କରୁଛି, ତମେ ଯାଅ କାମ କର। ହଉ। ମଟନ ଆଉ ଚିଙ୍ଗୁଡ଼ିକି ଭଲ କି ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ମତେ ଟିକେ ଆଇଁଷ ଫାଇଁଷ ହେଲେ ଟିକେ ଗନ୍ଧ ହୁଏ, ସେଥିପାଇଁ କି ମୋ ହଜବେଣ୍ଡ ମତେ ଚିଡଉଛନ୍ତି। ଆଉ ସବୁବେଳେ ତ ଖାଲି ଚିଡେଇଲେ ଆଉ। ଗୋଟେ ପିଲା ମତେ କହିଲା, ତମେ କିଛି କରନି, ମୁଁ ସବୁ ରୋଷେଇ କରିଦେବି। ଏବେ ମତେ ଗୋଟେ କାମରେ ଲଗେଇଦେଲା। ମୁଁ ଏବେ ଚିଙ୍ଗୁଡ଼ି ଭାଜିବାରେ ବ୍ୟସ୍ତ, ସେ ଚୁପ୍ କିନି ଚେୟାର ପକେଇକି ବସିକିରି ତାର ଅଦା ରସୁଣ ଚୋପା ଛଡ଼ଉଛି। ଗୋଟେ ବଡ଼ କଷ୍ଟ କାମ କରୁଛି ଆଉ, ନା କ'ଣ? ଛାଡ଼, ଚିଙ୍ଗୁଡ଼ି ତରକାରୀଟା ତୁ କରିବୁ, ହେଲା, ମୁଁ ଖାଲି ଭାଜିଦେବି। ପଖାଳ ଖାଇ ନେଉନୁ ଭାଜା ଭାଜିକିରି? ହଁ, ପଖାଳ ଖାଇଦେ। ଆଉ ତରକାରୀ କ'ଣ କରିବୁ? ମସଲା କରିଦେ, ହେଲା, ମସଲା କରିଦେ। ଯଦି ଅଧିକା ହେଉଛି ତାକୁ ରଖିଦେବୁ, ଯେତିକି ମଟନ୍ ପାଇଁ ଦରକାର କରିଦେବୁ, ପଖାଳ କରି ଖାଇଦେ। ଗୁଳୁଗୁଳିଟା ବି ହେଉଛି ଆଜି ବେଶୀ ନା। ଆଳୁ କେତେ କାଟିଲୁ? ହଁ, ହେଇଯିବ। ମାମାଲି ବର୍ତ୍ତମାନ ମସଲା ରେଡ଼ି କରିସାରିଲାଣି, ମଟନ୍ ପକେଇବ। ମାମାଲି, ତୁ ଏତେ କ'ଣ ଡେଙ୍ଗା ଦେଖାଯାଉଛୁ ରେ? ମୋଠୁ କ'ଣ ଡେଙ୍ଗା ହେଇଗଲୁ? ହେ ଭଗବାନ, ଗୋଟେ ପିଲା ଟୁଲ ଉପରେ ଠିଆ ହେଇଛି। ମୁଁ ସେ କହିଲି, କ'ଣ ଏତେ ଡେଙ୍ଗା ହେଇଗଲା ମୋ ଠାରୁ ହାଇଟ୍? ପ୍ରେସର କୁକର ଦେଖାଯିବ। ମଟନଟା ଥୁଆ ହେଇଛି, ଏବେ ପଡ଼ିବ। ମସଲା କଷା ରେଡ଼ି ହେଲାଣି। ବାସ୍ନା ତ ଭଲ ହେଉଛି, କ'ଣ କରିଛୁ କେଜାଣି, ଖାଇଲେ ଜଣା ପଡ଼ିବ। ଆମ ହାତ। 20-25 ମିନିଟ୍ ତାକୁ କଷିବୁ, ହେଲା? ତାପରେ ସିଟି ତିନିଟା ମାରିଦେବୁ। ମତେ ସବୁ ଜଣା। ସବୁ ଜଣା, କିନ୍ତୁ ବୁଦ୍ଧି କମ୍ ଟିକେ ଆଉ। ସେଇ ଗୋଟା ଟିକେ ଭଗବାନ କମ୍ ଦେଇଛନ୍ତି। ବର୍ତ୍ତମାନ ମଟନ୍ ଆମର ରେଡ଼ି ହେଇଯାଇଛି। ଶେଷ ଆଇଟମ୍ଟି ପାମ୍ପଡ଼ ଟିକେ ମାମୁନି ଛାଣି ପକାଉଛନ୍ତି। ମୁଁ ଏଠି ସବୁ କରିଛି। ଧନ୍ୟବାଦ। ତମେ ଖାଲି ସଫା। ତୋ ପାଇଁ ଗୋଟେ, ସେଥିପାଇଁ ଗୋଟେ ପ୍ରାଇଜ୍ ଅଛି। ହଁ। 2ଟା ପାର୍ଲେ ଚକୋଲେଟ୍। ଆଉ ଲଜ୍ଜା କ'ଣ? ପାର୍ଲେ ଚକୋଲେଟ୍ ସବୁଠାରୁ 25 ପଇସା ଯେଉଁ ଚକୋଲେଟ୍, ସେ ଗୋଟେ ବୁଢ଼ା ଦୋକାନରେ ମୁଁ ଦେଖିଲି, ସେ ରଖିଛି, ଟଙ୍କାଟାରେ ଚାରିଟା ଦେଉଛି। ସେଇ ଚକୋଲେଟ୍ରୁ 2ଟା। ଡେରି ସେଇଟା ଭଲ ନୁହଁ। ସେଇଟା ଭଲ, ପାର୍ଲେ ଚକୋଲେଟ୍ ଭଲ। ପାମ୍ପଡ଼ଟାକୁ ଓହୋ, କେତେ କଷ୍ଟରେ ମୁଁ ଉଠେଇକି ଆଣିକି। ତୁ ଉଠେଇକି ଆଣିବି? ଏଇଟା ଏଡ଼େ ମିଛେଇ ହେରେ, ମୁଁ ତ ବାଲ୍ଟିଟାକୁ ଉଠେଇକି ଆଣିଲି। ଥକିଗଲି। ଥକିଗଲି ମାନେ ମୁଁ ଉଠେଇକି ଆଣିଲି। ଶୁଖେଇ ଦେ। ଆମ ଛାତ ଉପର ଭିଉଟା ବହୁତ ବଢ଼ିଆ ନା? ଚାରିଆଡ଼େ ଫାଙ୍କା, ପୁରା ଗ୍ରିନେରୀ ଗ୍ରିନେରୀ। ଏ ଯେଉଁ ଟାୱାରଟା ଦେଖାହେଉଛି, 2ଟା ଟାୱାର, ଏଠି ଆମର ଜଗତସିଂହପୁର ବସଷ୍ଟାଣ୍ଡ। ଇଏ କ'ଣ ଏମିତି ତଳେ ପଡ଼ିଲାଣି? ସେ ତଳେ ସେ ଭିତରେ। ନାଇଁ ନାଇଁ, ତାକୁ ବାଲି ଦେବ ଇଏ। ଆଉ ଦେ, ପକେଇଦେ। ମଟନ୍ ଝୋଳ ଆମର ପୁରା ରେଡ଼ି। ଖାଲି ଟିକେ ଗରମ ମସଲା ପକାଇବା ପାଇଁ ଫୁଟଉଛି, ତାପରେ ରେଡ଼ି ହେଇଯିବ। ଆଉ ଶୁଖାଶୁଖି କରି ଆସିଲୁ, ଦେଖିଲା ବେଳକୁ ବର୍ଷା ଆଇଲାଣି। କ'ଣ କରିବା ମଣିଷ? ବର୍ତ୍ତମାନ ମାମାଲି ଖାଇବା ରେଡ଼ି କରିଛି, ଭାତକୁ ମଟନ୍ କରି, ପାମ୍ପଡ଼, ତା ସାଙ୍ଗରେ ଟିକେ ଆଚାର, ନା କ'ଣ? ହଉ ଚାଲ, ରଖ। ମୁଁ ଦେଖିକି ଆଉ ସମ୍ଭାଳି ପାରୁନି, ବହୁତ ଜୋରେ ଭୋକ ହେଲାଣି। କେମିତି ଲାଗିଲା? ଏତେ ବଢ଼ିଆ, ମାନେ ଇଏ ଯେଉଁ ବର୍ଷା ପାଗ, ବର୍ଷା ପାଗକୁ ମଟନ୍ ଝୋଳ ପୁରା ରେଡ଼ି। ବର୍ଷା ପୁରା ନାଦିଲାଣି। ଯାହା ହଉ, ଯାଇକି ନେଇ ଆଇଛ ଲୁଗାପଟା, ନହେଲେ ଯାଇଥାନ୍ତା ଆମର। ଏ ବର୍ଷା ପାଗରେ ପଖାଳ ଭାତ କ'ଣ? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଛେଚେଡ଼ା, ଚୁଙ୍ଗୁଡ଼ି ଛେଚା ନା? ଖରା ଗରମରେ ପାଗ, ବର୍ଷା ପାଗ। ମୁଁ ଖାଇପାରିବି। ହଁ, ଏଇଟା ଖାଇଦେବି। ସବୁ ରବିବାରେ ପୁରା ଜୋରଦାର ବର୍ଷା। ହଉ, କ୍ୟାମେରାରେ ଏତେ ଭଲସେ ଦେଖାଯାଉନି, କିନ୍ତୁ ଜୋରେ ହେଉଛି ପୁରା। ମୋର ଏଠି ପଖାଳ ଆଉ ଚୁଙ୍ଗୁଡ଼ି ଛେଚା। ବର୍ଷା ପୁରା ଜୋରଦାର ନାଦୁଛି ଆଉ କରେଣ୍ଟ ବି ପଳେଇଲାଣି। ସବୁ ରବିବାର କରେଣ୍ଟ ପଳଉଛି, ବର୍ଷା ହଉଛି। ଆଉ ମୁଁ ଏବେ ଯାଉଛି ଖାଇବି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।